ହେଉଛି କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବଡ଼ ଡେମୁରିଆ ପଞ୍ଚାୟତର ଲକ୍ଷ୍ମୀପସି ଗାଁ। ଏବେ ଏହାର ଚାଷ କ୍ଷେତ୍ରରେ ଦେଖିବାକୁ ମିଳିଛି ନିଆରା ଏକ ଦୃଶ୍ୟ। ଗାଁର ପାଞ୍ଚ ଜଣ ମହିଳା ଏକାଠି ହୋଇ ବୈଜ୍ଞାନିକ ପଦ୍ଧତିରେ ଜିଲ୍ଲାରେ ପ୍ରଥମ କରି ଆରମ୍ଭ କରିଛନ୍ତି କ୍ୟାପ୍ସିକମ୍ ଚାଷ। ପ୍ରଥମ କରି ନୂଆ ପ୍ରକାର ବ୍ୟବସାୟିକ ଫସଲ କରୁଥିବାରୁ ଖୁବ୍ କମ୍ ଜମିରେ ଚାଷ କରାଯାଇଛି, କିନ୍ତୁ ସାମୂହିକ ପ୍ରୟାସ ଓ ପରିଶ୍ରମ ଫଳରେ ଏମାନେ ଏହି 50 ଡିସିମିଲ୍ ଜମିରୁ 1.5 ଲକ୍ଷ ଟଙ୍କାର ଆୟକୁ ନିଶ୍ଚିତତା ଦେଇଛନ୍ତି। ଆଦିବାସୀ ମହିଳାମାନଙ୍କ ଜୀବିକାର ଏହି ନିଆରା ଯାତ୍ରାରେ ସହଯୋଗର ହାତ ବଢ଼ାଇଛି ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଉତ୍ପାଦିକା ଦଳ ଜରିଆରେ ପ୍ରଥମ କରି ଏଭଳି ଚାଷ ନୂଆ ଆଶା ଓ ସମ୍ଭାବନା ସୃଷ୍ଟି କରିଥିବା କହିଛନ୍ତି ଦଳର ଜଣେ ସଦସ୍ୟା ବାସନ୍ତୀ ମୁଣ୍ଡା ଓ ପଞ୍ଚାୟତ ଉତ୍ପାଦିକା ଗୋଷ୍ଠୀ ସଭାପତି ମାନିନୀ ବେହେରା। ଭଲ ଲାଭ କରି ମହିଳାମାନେ ନିଜେ ନିଜ ଉପରେ ସ୍ୱାବଲମ୍ବୀ ହୋଇପାରିବେ, ସେଇଥିପାଇଁ ପ୍ରଥମ ଥର ପାଇଁ କେଉଁଝର ଡିଷ୍ଟ୍ରିକ୍ଟରେ ଆମର କ୍ୟାପ୍ସିକମ୍ ଚାଷଟା ହୋଇଛି। ଏଇଟା ଜୈବିକ ପଦ୍ଧତିରେ ହୋଇଛି, ବୈଜ୍ଞାନିକ ପଦ୍ଧତିରେ ମଲ୍ଚିଂ ଦେଇକିରି, ଯାହାଫଳରେ କି ଏଇଠି ଚାଷଟା ଭଲ ହେବ। ମଲ୍ଚିଂରେ ଘାସ ଫାସ ବିଶେଷ ଗଛ ପାଖରେ ରହିବ ନାହିଁ, ଭଲ ଫଳ ମଧ୍ୟ ହେବ, ଯାହା ପାଣି ମଧ୍ୟ ଦେଲେ ଅଧିକ ସମୟ ସେଠି ରହୁଛି, ଯାହାଫଳରେ କି ଗଛଗୁଡ଼ିକ ହୃଷ୍ଟପୃଷ୍ଟ ହେଇ ଭଲ ହେଉଛି ଆଉ। କ୍ୟାପ୍ସିକମ୍ ଚାଷ କରୁଛୁ, କ୍ୟାପ୍ସିକମ୍ ଚାଷ କରିକିରି 50,000 ଟଙ୍କା ଇନକମ୍ ହେଲାଣି, ଆଗକୁ ପୁଣି 1,00,000 ଟଙ୍କା ଇନକମ୍ ହେବାର ଅଛି। 5 ଜଣ ଲୋକ ଚାଷ କରିଛନ୍ତି, 10ରୁ 10 ଜଣ ଉପକୃତ ହୋଇପାରୁଛନ୍ତି। ଏଇ ଆଇଡ଼ିଆ ଆମକୁ ଏଇ ସବୁ ଯୋଗାଉଛି, ଆଉ ଆଇଡ଼ିଆ ଚମ୍ପୁଆ ଆମକୁ ମଞ୍ଜି ସହଯୋଗ କରୁଛି, ଆଗକୁ ମାନେ ଆହୁରି ଅଧିକରୁ ଅଧିକ ଚାଷ କରିବୁ, ଯେତିକି ଏଇ ଏରିଆରେ କରାହେଉଛି ଆହୁରି ଅଧିକ କରିବା ପାଇଁ ଚାହୁଁଛି। ଧାଡ଼ି ଧାଡ଼ି ହୋଇ ଲାଗିଛି ଗଛ, ବାଛି ବାଛି ଅମଳ ଚାଲିଛି ଫସଲ। ପୂର୍ବରୁ 80 କେଜି କ୍ୟାପ୍ସିକମ୍ ଅମଳ ହୋଇ ବଜାରରେ ବିକ୍ରି ସରିଛି। ନୂଆକରି ଗାଁରେ ଏଭଳି ଦାମୀ ଫସଲ ହୋଇଥିବାରୁ ମହିଳାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଏହା ସମ୍ପୂର୍ଣ୍ଣ ଜୈବିକ ଭାବରେ ହୋଇଥିବା କହନ୍ତି ଆଇଡିଏ ନାମକ ସଂଗଠନର ଜଣେ କର୍ମୀ ଡମ୍ବରୁଧର ସେଠୀ। ଡମ୍ବରୁ କୁହନ୍ତି ଲକ୍ଷ୍ମୀପସି ଗାଁରେ ଦଳ ଗଢ଼ାଯିବା ସହିତ ତାଲିମ ଦିଆଯାଇଛି। ଚମ୍ପୁଆ ଆଇଟିଡିଏ ଆବଶ୍ୟକୀୟ ସହାୟତା କରିଛନ୍ତି। ମଲ୍ଚିଂ ଭଳି ପଦ୍ଧତି ଗ୍ରହଣ କରାଯାଇଥିବାରୁ ଗଛମୂଳେ ଘାସ ହେଉନି ଓ ଅଧିକ ସମୟ ଆର୍ଦ୍ରତା ରହୁଛି। ଆଗକୁ ଏଭଳି ଚାଷ 50 ଏକର ଜମିରେ ହେବ ବୋଲି ଡମ୍ବରୁ କହିଛନ୍ତି। କୁହାଯାଏ କଠିନ ପରିଶ୍ରମର ବିକଳ୍ପ ନାହିଁ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଲକ୍ଷ୍ମୀପସି ଗାଁର ମହିଳା ଚାଷୀ। ଆମେ ଆରମ୍ଭରୁ ଆଇଡିଓ ଅନୁଷ୍ଠାନ ତରଫରୁ ମହିଳାମାନଙ୍କୁ ବିଭିନ୍ନ ବୈଷୟିକ ତାଲିମ ଦିଆହେଇଛି, କୃଷି ଉପଯୋଗୀ, ଆଉ ଯଦ୍ୱାରା ସେମାନେ ଚାଷ କରିବା ପାଇଁ ସେମାନେ ଆଗଭର ହୋଇଛନ୍ତି। ଆଉ ଆଇଟିଡିଏ ଚମ୍ପୁଆ ତରଫରୁ ସେମାନଙ୍କୁ ମଲ୍ଚିଂରେ ଚାଷ କରିବା ପାଇଁ ମଲ୍ଚିଂର ଯେଉଁ ଉପକରଣ ରହିଛି, ଆଉ ପଲିଥିନ୍ ରହିଛି, ତା ସହିତ ଯେଉଁ ଆମର ଉନ୍ନତମାନର ବିହନ ରହିଛି, କ୍ୟାପ୍ସିକମ୍ ବିହନ, ତାହା ଯୋଗାଇ ଦେଇଛନ୍ତି, ଏବଂ ଜୈବିକ ସାର ମଧ୍ୟ ଆଇଟିଡିଏ ଚମ୍ପୁଆ ତରଫରୁ ଯୋଗାଇ ଦିଆହେଇଛି, ଯଦ୍ୱାରା ଏଇଠି ପାଖାପାଖି ଏବେ ପ୍ରଥମ କରି 5 ଜଣ ମହିଳା ଚାଷୀ 50 ଡେସିମିଲ୍ ଜାଗାରେ ସେମାନେ କ୍ୟାପ୍ସିକମ୍ ଚାଷ କରିଛନ୍ତି, ଆଉ ଜୈବିକ ପଦ୍ଧତିରେ ଚାଷ ହୋଇଛି, ଯଦ୍ୱାରା କି ସେମାନଙ୍କର ଯେଉଁ ଚାଷ ହେଉଛି ସେ ଚାଷ ପୋକ ଜୋକ କମ୍ ହେବ, ପୋକ ନିୟନ୍ତ୍ରଣ ହେବ, ତତ୍ ସଙ୍ଗେ ସଙ୍ଗେ ଯେଉଁ ଫଳ ଉତ୍ପାଦନ ହେବ ସେ ମଧ୍ୟ ତା'ର ମଧ୍ୟ ବଜାରୀକରଣ ଭଲ ଭାବରେ ହୋଇପାରିବ। ପ୍ରଥମ କରି 50 ଡିସିମିଲ୍ ଜମିରେ 1.5 ଲକ୍ଷ ଟଙ୍କାର ଆୟ ଯୋଗାଡ଼ କରି ଜିଲ୍ଲାର ଚାଷୀମାନଙ୍କୁ ଦେଖାଇଛନ୍ତି ବ୍ୟାବସାୟିକ ଚାଷର ନିଆରା ଧାରା। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।